ଆମେ ସମସ୍ତେ ଜାଣିଛୁ ଯେ ମଣିଷ ମାତ୍ରକେ ଭୁଲ କରିଥାଏ। ଭୁଲ ମଧ୍ୟ ବିଭିନ୍ନ ପ୍ରକାର ରହିଥାଏ। କିଛି ଭୁଲ ମଣିଷ ଜାଣତରେ ଆଉ କିଛି ଭୁଲ ମଣିଷର ଅଜାଣତରେ ହୋଇଥାଏ। କିନ୍ତୁ ଏମିତି କିଛି ଭୁଲ ମଣିଷ ଦ୍ୱାରା ହୋଇଥାଏ, ଯାହା ମଣିଷର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ ଆଉ ମଣିଷକୁ ବିପଥଗାମୀ ମଧ୍ୟ କରିଦିଏ। ମଣିଷ ବାରମ୍ବାର ବାରମ୍ବାର ଚେଷ୍ଟା କରେ ଭୁଲର ସେ ବୁଢ଼ିଆଣୀ ଜାଲ ମଧ୍ୟରୁ ବାହାରି ଆସି ନୂତନ ରାସ୍ତାରେ ପାଦ ଥାପିବ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆପଣମାନେ ମଧ୍ୟ ନିଜ ଜୀବନରେ ଏମିତି କିଛି ଭୁଲ ନିଶ୍ଚୟ କରିଥିବେ, ଯେଉଁ ଭୁଲ ପାଇଁ ସାରା ଜୀବନ ଆଜି ପର୍ଯ୍ୟନ୍ତ ନିଜକୁ ଅନୁତାପ କରୁଥିବେ। ତେଣୁ ବେଳେବେଳେ ଜୀବନରେ ଏମିତି ଛୋଟିଆ ଛୋଟିଆ ଭୁଲ ଗୁଡ଼ିକ ନା ଆମ ଜୀବନରେ ବହୁତ କିଛି ବିରାଟ କ୍ଷତି କରିଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି ଚାରୋଟି ଭୁଲ ବିଷୟରେ କହିବି, ଯେଉଁ ଭୁଲ ଗୁଡ଼ିକୁ ଆପଣମାନେ ନିଜ ଜୀବନରେ କରିଥିବେ ଆଉ ସେ ଭୁଲ ଗୁଡ଼ିକୁ ବର୍ତ୍ତମାନ ସଂଶୋଧନ କରିବାର ସମୟ ଆସିଯାଇଛି। ଯଦି ସେ ଭୁଲ ଗୁଡ଼ିକୁ ଆମେ ବାରମ୍ବାର ପୁନରାବୃତ୍ତି କରିବା, ତାହେଲେ ଆମ ଜୀବନରେ ଆହୁରି ଆମେ ଅସୁବିଧାରେ ଭୋଗିବା, ଅସୁବିଧାରେ ପଡ଼ିବା। ଆମର ସଫଳତା ନାହିଁ, ବିଫଳତା ହିଁ ପାଇବା। ତେଣୁ ଜୀବନରେ ଯେତେବେଳେ ବି କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ପରଖି ନିଅନ୍ତୁ, ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି ତାହା ଆପଣଙ୍କର ପରବର୍ତ୍ତୀ ଜୀବନ ପ୍ରତି ତାହା କି ପ୍ରକାର ପ୍ରଭାବ ପକାଇବ। ହୋଇପାରେ ସେ ଭଲ ପ୍ରଭାବ, ହୋଇପାରେ ସେ ଖରାପ ପ୍ରଭାବ। ତେଣୁ ତାକୁ ଜାଣିବା ଦରକାର, ମୁଁ ଯେଉଁ କାର୍ଯ୍ୟଟି କରୁଛି ତାହା ଭୁଲ ନା ଠିକ୍। ତେଣୁ ପ୍ରତ୍ୟେକ ମଣିଷର ଜୀବନଟା ଗୋଟେ ବହି ସଦୃଶ ଆଉ ସେଇ ବହିର ପ୍ରତ୍ୟେକ ଦିନ ହେଉଛି ଆମର ଗୋଟେ ଗୋଟେ ପୃଷ୍ଠା। ତେଣୁ ପ୍ରତ୍ୟେକ ଦିନ ଆମେ ଯେକୌଣସି ବି କାର୍ଯ୍ୟ କରୁଛେ, ସେ ବହିରେ ତାହା ଲିପିବଦ୍ଧ ହୋଇ ରହିବ। ତେଣୁ ଏମିତି କିଛି କାର୍ଯ୍ୟ ଆମେ ନ କରିବା ଯାହା ଆମ ବହିର ଲେଖା ଗୁଡ଼ିକ ପ୍ରତି ଘୋର ବିପଦ ସୃଷ୍ଟି କରିବ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବି ପଢ଼ିବା ନା, ସେଗୁଡ଼ାକ ଆମ ମନକୁ ଦୁଃଖ ଦେଉଥିବ। ତେଣୁ ଆଜି ଆଉ କିଛି ଦିନ ରହିଲା ଆପଣଙ୍କର ପୁରୁଣା ଇଂରାଜୀ ବର୍ଷ 2021। ଆଗାମୀ 2022ରେ ଏମିତି ଚାରୋଟି ଭୁଲକୁ ଆପଣଙ୍କୁ ସୁଧାରିବାକୁ ହେବ, ନଚେତ୍ ଜୀବନ ସାରା ପସ୍ତାଇବେ, ଜୀବନ ସାରା ଅନୁତାପ କରିବେ, କାହିଁକି ମୁଁ ସେ ଭୁଲଟିକୁ କରୁଥିଲି, କାହିଁକି ସେ ଭୁଲ କାର୍ଯ୍ୟଟି କରି ମୁଁ ଆଜି ଏତେ ବଡ଼ ଅସୁବିଧାରେ ପଡ଼ିଲି, ଯାହା ଆପଣଙ୍କ ଜୀବନର ପୁନର୍ବାର ଭବିଷ୍ୟତରେ ସଫଳ ହେବାର ଉଜ୍ଜଳରେ ସାହାଯ୍ୟ କରିବ। ଏହି ଚାରୋଟି ଭୁଲକୁ ଯଦି ଆପଣ ସୁଧାରି ଦେବେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭାଗ୍ୟ ବଦଳାଇ ଦେବ। ଇଏ ହେଉଛି ଜାଣିବା କଥା। ଜୀବନରେ ଆମେ ଯେକୌଣସି ବି କାର୍ଯ୍ୟ କରୁଛେ, ସେସବୁ କାର୍ଯ୍ୟ ଗୁଡ଼ିକୁ ଆମେ ଅନୁଶୀଳନ କରିବା ଦରକାର, କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିବା ଦରକାର। ତାହେଲେ ଯାଇ ଆମ ଜୀବନରେ ଗୋଟେ ଭଲ ସମୟ ଆସିବ। ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ତାକୁ ଭଲ ଭାବେ ବିଚାରିକି କରନ୍ତୁ। ଆପଣ ନିଜ ବିବେକକୁ ପଚାରି କରନ୍ତୁ, ଯେଉଁ କାର୍ଯ୍ୟଟି କରୁଛନ୍ତି ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି। ଯଦି ଠିକ୍ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ବା ସେଥିରେ ଟିକିଏ ବି ଭୁଲ ରହିଗଲା ନା, ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ ଛଡ଼ା ଆଉ କିଛି ମିଳିବନି। ଜୀବନରେ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ ଏହି କଥା ଗୁଡ଼ିକ ଆଜିର ଏହି ଭିଡ଼ିଓରେ, ଯେଉଁ ଶିକ୍ଷା ଜୀବନ ସାରା ଆପଣଙ୍କୁ ସଫଳତା ହିଁ ପ୍ରଦାନ କରିବ। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଆମ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇପାରିବେ। ବା ଚାଲନ୍ତୁ ଜାଣିବା, ଜୀବନର କେଉଁ ଚାରୋଟି ଭୁଲକୁ ଆମେ ଆଗାମୀ ସମୟରେ ପରିତ୍ୟାଗ କରି ନୂତନ ଭାବେ ଆମ ଭବିଷ୍ୟତ ପାଇଁ ଯୋଜନା କରିବା। ଆଉ ସେ ଚାରୋଟି ଭୁଲକୁ ଖାଲି ଜାଣିଲେ ହେବନି, ତାକୁ ସୁଧାରିବାକୁ ପଡ଼ିବ। କାରଣ ସମୟ, ଆଜିର ସମୟ କାଲିକି ମିଳେ ନା। ସମୟର ଗତି ପୁରା କ୍ଷିପ୍ର। ଆପଣମାନେ ଭାବୁଛନ୍ତି ଯେ ମୁଁ ଆଜି କରିପାରିଲିନି, ତାହା କାଲିକି କରିବି। ଆମେ ଏଇଭଳି ଭାବୁଥିବା, କିନ୍ତୁ କୌଣସି କାର୍ଯ୍ୟ ବି ସଫଳତାର ତ କରିପାରିବାନି ଯଦି ଆମେ ସମୟକୁ ହାତ ଛଡ଼ା କରିଦେବା। ତେବେ ଚାଲନ୍ତୁ ଜାଣିବା ନମ୍ବର 1 ଭୁଲ, ଖରାପ ବନ୍ଧୁଙ୍କ ସହ ସାଙ୍ଗ ହେବା ଉଚିତ ନୁହେଁ ବା ଖରାପ ବନ୍ଧୁଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ, ଖରାପ ବନ୍ଧୁଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଆମ ସହ ଅନେକ ସାଙ୍ଗସାଥି ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଆମକୁ ସବୁବେଳେ ବିଭିନ୍ନ ସାହାଯ୍ୟ ସହଯୋଗ କରନ୍ତି, ପ୍ରେରଣା ଦିଅନ୍ତି ଆଗକୁ ବଢ଼ିବା ପାଇଁ। ଆମ ଜୀବନର ପ୍ରତିଟି କାର୍ଯ୍ୟରେ ସେମାନଙ୍କର ସାହାଯ୍ୟ ସହଯୋଗ ଆମେ ଆବଶ୍ୟକତା ମନେ କରୁ, କାରଣ ସେମାନଙ୍କର ଭାବନା ଆମ କାର୍ଯ୍ୟର ସଫଳତା ପାଇଁ ଥାଏ। ଆଉ କିଛି ସାଙ୍ଗସାଥି ଅଛନ୍ତି, ଯେଉଁମାନେ କି ଆମକୁ ସବୁବେଳେ ହଇରାଣ କରନ୍ତି। ଆମେ ଆଗକୁ ଗଲାବେଳେ ସେମାନେ ପଛରୁ ଆମ ଗୋଡ଼ ଟାଣିବେ। ଆମ ସମ୍ମୁଖରେ ଆମକୁ ମିଠା କଥା କହି ପଛରେ ଛୁରୀ ମାରିବେ। ସେହିଭଳି ବନ୍ଧୁମାନଙ୍କୁ ଆମର ଆବଶ୍ୟକତା କିଛି ନାହିଁ। ତେଣୁ ଆଜି ହିଁ ନିଜର ଖାତା ଓ କଲମ ବାହାର କରନ୍ତୁ, ଭଲ ଭାବେ ଚିନ୍ତା କରନ୍ତୁ କେଉଁମାନେ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରୁଛନ୍ତି। ସେମାନଙ୍କୁ ଗୋଟିଏ ତାଲିକା କରି ସେମାନଙ୍କୁ ଦୂରେଇ ଦେବା ଉଚିତ, ନତୁବା ଆପଣ ଜୀବନରେ କେବେ ବି ଆଗକୁ ଯାଇପାରିବେ ନାହିଁ। କାରଣ ଚାଣକ୍ୟ କ'ଣ କହିଛନ୍ତି? ପରୋକ୍ଷେ କାର୍ଯ୍ୟହନ୍ତାରମ୍ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତ୍ ତାଦୃଶ ମିତ୍ରମ୍ ବିଷକୁମ୍ଭମ୍ ପୟମୁଖମ୍। ଏହିଭଳି ବନ୍ଧୁମାନେ ନା ଆଗରେ ମିଠା ମିଠା କଥା କହି ପଛରେ ଆମ କାର୍ଯ୍ୟ କେମିତି ସଫଳ ନେଉ ଚିନ୍ତା କରିବେ। ସେହିଭଳି ବନ୍ଧୁମାନେ ବିଷ ପରିପୂର୍ଣ୍ଣ କଳସରେ ଉପରେ ଭାଗରେ ଯେପରି ସାମାନ୍ୟ ଦୁଗ୍ଧର ଆସ୍ତରଣ ଥାଏ, ସେମାନେ ଆମ ସହ ଏହିପରି ଥାନ୍ତି। ତେଣୁ ଚାଣକ୍ୟ ଏହିଭଳି ବନ୍ଧୁମାନଙ୍କୁ ତୁରନ୍ତ ପରିତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 2 ଭୁଲ ଯାହା ଆମେ ସବୁବେଳେ କରିଥାଉ, ନିଜକୁ ନିଜେ ଠକିବା ମନୋବୃତ୍ତି ଛାଡ଼ିବା ଉଚିତ। ଆପଣମାନେ ନିଜ ଛାତି ଉପରେ ହାତ ରଖି ଦେଖନ୍ତୁ, ଆପଣମାନେ କାହାକୁ ଠକୁଛନ୍ତି କି ନ ଠକୁଛନ୍ତି, କିନ୍ତୁ ନିଜକୁ ବେଶୀ ଠକୁଛନ୍ତି। କାହିଁକି? ମଣିଷ ଜୀବନରେ ବହୁତ କିଛି କରିବା ପାଇଁ ସ୍ୱପ୍ନ ଦେଖେ, ସେଥିପାଇଁ ନିଜେ ମନେ ମନେ ବହୁତ ପ୍ରକାର ଆହ୍ୱାନକୁ ଗ୍ରହଣ କରେ, କିନ୍ତୁ ସେସବୁ ପରବର୍ତ୍ତୀ ସମୟରେ ଆଉ ସାକାର କରିପାରେନି। କାରଣ କ'ଣ ନା ମଣିଷର ମନ ଓ ବିବେକ ଦୁଇଟି ଅଲଗା କଥା। ଆପଣଙ୍କ ମନ ସହ ବିବେକ ଯୋଡ଼ି ଯଦି ହେଇଗଲା ନା, ତାହେଲେ ଆପଣଙ୍କ କାର୍ଯ୍ୟ ମଧ୍ୟ ସଫଳ ହେଇଯିବ। କିନ୍ତୁ ଆପଣଙ୍କର ମନ ସହ ଯଦି ବିବେକ ଯୋଡ଼ି ହେଲାଣି, ତାହେଲେ ଆପଣ କେତେ କାର୍ଯ୍ୟ କରନ୍ତୁ ସେସବୁ ବିଫଳ ହିଁ ହେବ। ନିଜେ ଯାହା ବି ପ୍ରତିଜ୍ଞା କରୁଛ ସେସବୁକୁ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ। ନିଜ କର୍ତ୍ତବ୍ୟ ପଥରେ ଅନେକ ବାଧା ଆସିବ, ସେସବୁକୁ ଆମେ ଡରିବା ନାହିଁ। ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆମକୁ ଅନେକ ଆହ୍ୱାନକୁ ସାମ୍ନା କରିବାକୁ ହେବ। ତେଣୁ ପ୍ରଥମେ ନିଜ ପ୍ରତି, ନିଜର କାର୍ଯ୍ୟଶୈଳୀ ପ୍ରତି ତୁମର ବିଶ୍ୱାସ ହେବା ଦରକାର। ଅନ୍ୟମାନଙ୍କୁ ଠକିଲେ ହୁଏତ ଆମର ଅଳ୍ପ କ୍ଷତି ହୁଏ, କିନ୍ତୁ ମନେ ରଖନ୍ତୁ ନିଜକୁ ନିଜେ ଠକିଲେ ଜୀବନରେ ସବୁବେଳେ ପଛରେ ପଡ଼ିଯିବେ। ତେଣୁ ଏହିଭଳି ଖରାପ ଅଭ୍ୟାସକୁ ପରିତ୍ୟାଗ ନ କଲେ ଆପଣ ସାରା ଜୀବନ ନିଜକୁ ଅନୁତାପ କରିବାକୁ ପାଇବେ ବା ନିଜେ ଅନୁତାପ କରିବେ, ଯେଉଁ ଭୁଲଟି ପାଇଁ ଆପଣ କେବେ ବି ସଫଳତା ପାଇବେ ନାହିଁ। 3 ନମ୍ବର ଭୁଲ, ସମୟକୁ ନଷ୍ଟ କରିବାର ଅଭ୍ୟାସ ଛାଡ଼ନ୍ତୁ। କାରଣ ସମସ୍ତେ ସମୟର ମୂଲ୍ୟକୁ ବୁଝିପାରୁନା। ଧନ ସମ୍ପତ୍ତି ହିଁ ମୂଲ୍ୟ ଥାଏ, ଏହା ହିଁ ଆମ ସମସ୍ତଙ୍କର ଭାବନା, ଆମେ ଜାଣିଛୁ। କିନ୍ତୁ ସମୟ ଏମିତି ଏକ ମୂଲ୍ୟବାନ ଜିନିଷ ଯାହା ଥରେ ବିତିଗଲେ ଆଉ ଆମେ ଫେରି ପାଇବା ନାହିଁ। ଆମେ ଅନେକ ସମୟରେ ଥଟ୍ଟା ମଜା, ଖରାପ କାମ ଆଦିରେ ବହୁମୂଲ୍ୟ ସମୟକୁ ନଷ୍ଟ କରିଚାଲିଛୁ। ଏଥିପାଇଁ କେହି ଆମକୁ ଅଟକ ନାହାନ୍ତି। ସମୟ ମଧ୍ୟ ଆମକୁ ବେଳେବେଳେ କିଛି କହେନି। ତେଣୁ ସମୟକୁ ବିନିଯୋଗ କରିବାର ବେଳ ଏବେ ଆସିଛି। ସମୟର ମୂଲ୍ୟକୁ ବୁଝିବାର ଅଛି, ସମୟକୁ ସଞ୍ଚୟ କରିବାର ଅଛି। ଆଉ ସମୟକୁ ସଞ୍ଚୟ କରିବା ଅର୍ଥ ସମୟକୁ ଭଲ କାର୍ଯ୍ୟରେ ଲଗାଇବାର ଅଛି। ଯଦି ଥରେ ସମୟ ଚାଲିଯିବ ନା, ଆପଣମାନେ କେତେ ବଳ କଳ କୌଶଳ ପ୍ରୟୋଗ କଲେ ମଧ୍ୟ ତାକୁ ପୁନର୍ବାର ଫେରାଇ ଆଣିପାରିବେ ନାହିଁ। ଗୋଟେ ଛୋଟିଆ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ବି ମନ ଧ୍ୟାନ ଦେଇ ଶୁଣନ୍ତୁ, ବା ଆପଣମାନଙ୍କର ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବରୁ ଅନେକ ସମୟ ନଷ୍ଟ କରିଥାନ୍ତି, କିନ୍ତୁ ପରୀକ୍ଷା କକ୍ଷକୁ ଯିବା ପୂର୍ବରୁ ଭାବନ୍ତି, ବିଚାର କରନ୍ତି, ଆଉ 10 ମିନିଟ୍ ସମୟ ମୋତେ ମିଳନ୍ତା କି, ମୁଁ ଏଇ ପାଠଟିକୁ ପଢ଼ି ପକାନ୍ତି, ଏଇ ସୂତ୍ରଟିକୁ ଘୋଷି ପକାନ୍ତି, ଏଇ ସୂତ୍ରଟିକୁ ମନେ ରଖି ପକାନ୍ତି, ପରୀକ୍ଷାରେ ଭଲ କରିଥାନ୍ତି। କିନ୍ତୁ ସେତେବେଳେ ସେ ଉପାୟ ଶୂନ୍ୟ ହୋଇଯାଏ। ତେଣୁ ସମୟକୁ ନେଇ ଦୁଇ ଧାଡ଼ି ଜାଣିବା। ସାଙ୍ଗ ତ ସାଙ୍ଗ ଏମିତି ସାଙ୍ଗ ତା ସାଥେ ମିଳ, ସାଙ୍ଗ ତ ସାଙ୍ଗ ଏମିତି ସାଙ୍ଗ ସମୟ ଆମ ସାଙ୍ଗ, ତା ସାଥେ ମିଶି ବାଟ ଚାଲିଲେ ସବୁଠି ହେମା ଆଗ। ତେଣୁ ସମୟକୁ ଆମେ ଗୁରୁତ୍ୱ ଦେବା, ସମୟର ମୂଲ୍ୟକୁ ବୁଝିବା। ତେଣୁ ଯେତେବେଳେ ବି ଆପଣ ନିଜର ସମୟକୁ ନଷ୍ଟ କରୁଛନ୍ତି କୌଣସି ଖରାପ କାମରେ, ସେସବୁ ପରିତ୍ୟାଗ କରିବା ଉଚିତ। ଆଉ 2022ରେ ଯେଉଁ 4 ନମ୍ବର ଭୁଲ ଆପଣଙ୍କୁ ତ୍ୟାଗ କରିବାକୁ ହେବ, ସିଏ ହେଉଛି ଖରାପ ଅଭ୍ୟାସ ଛାଡ଼ିବା। ବ୍ୟାଡ଼ ହ୍ୟାବିଟ୍, ଖରାପ ଅଭ୍ୟାସ ଆମକୁ ଛାଡ଼ିବାକୁ ହେବ। ମଣିଷ ଏମିତି କେତେକ ଅଭ୍ୟାସ ଯଥା ମଦ୍ୟପାନ, ନିଶା ସେବନ, ଗୁଟଖା ସେବନ, ଅଶ୍ଳୀଳ ଭିଡ଼ିଓ ଦେଖିବା, ପରର ଚୁଗୁଲି କରିବା ଭଳି କାର୍ଯ୍ୟଗୁଡ଼ିକର ଅଧିକ ମନୋନିବେଶ କରିଥାଏ, କିନ୍ତୁ ସେ ଭୁଲିଯାଏ ଯେ ସେସବୁ ଅଭ୍ୟାସ ଯୋଗୁଁ ତା'ର ବହୁତ ବଡ଼ କ୍ଷତି ହୋଇଥାଏ। ସେହି ଖରାପ ଅଭ୍ୟାସ ଗୁଡ଼ିକ ନା ତା'ର ଗୋଡ଼କୁ ବେଡ଼ି ଭଳି ବାନ୍ଧି ପକାଏ, ଯେଉଁଥିପାଇଁ ସେ ଆଗକୁ ଯାଇପାରେନି। ସେଗୁଡ଼ିକ ଠାରୁ ମୁକ୍ତ ହେବାକୁ ପଡ଼ିବ, ସେଗୁଡ଼ିକୁ ତ୍ୟାଗ କରିବାକୁ ପଡ଼ିବ, ସେଇ ଖରାପ ଅଭ୍ୟାସ ଗୁଡ଼ିକୁ, ତାହେଲେ ଆମେ ଆଗକୁ ବଢ଼ିପାରିବା। ବନ୍ଧୁଗଣ, ଇଏ ହେଉଛି ଚାରୋଟି ପ୍ରମୁଖ ଭୁଲ ଯାହା ମଣିଷ କରିଥାଏ। ତେଣୁ ଏହି ଚାରୋଟି ଭୁଲ ଯାହାକୁ ମୁଁ ପୁନର୍ବାର କହିବି, ଏକ ନମ୍ବର ହେଉଛି ଆପଣମାନଙ୍କୁ, ଏକ ନମ୍ବର ଭୁଲ ଯେଉଁଟା ମୁଁ କହିଲି, ସେ ହେଉଛି ଖରାପ ବନ୍ଧୁଙ୍କ ସହ ସାଙ୍ଗ ଛାଡ଼ିବା ଉଚିତ। ଦ୍ୱିତୀୟ ନମ୍ବର ଭୁଲ ହେଉଛି ଆପଣ ନିଜକୁ ନିଜେ ଠକିବା ତ୍ୟାଗ କରିବା ଉଚିତ। ତିନି ନମ୍ବର ଭୁଲ, ସମୟକୁ ନଷ୍ଟ କରିବାର ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ଆଉ ଚାରି ନମ୍ବର ଭୁଲ, ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବାକୁ ପଡ଼ିବ। ଏଇଭଳି ଚାରୋଟି ଭୁଲ ଆପଣଙ୍କ ଜୀବନରେ ନିଶ୍ଚୟ କୌଣସି ନା କୌଣସି ଗୋଟିଏ ଭୁଲଟିଏ ହେଉଛି। ଆଉ ଯଦି ଆପଣଙ୍କ ଜୀବନରେ କୌଣସି ଭୁଲ ହେଇ ଆପଣ ଏବେ ମଧ୍ୟ ଅନୁତାପ କରୁଛନ୍ତି, ତାହାକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଭାବୁଛନ୍ତି କି ଏଇ ଭିଡ଼ିଓଟି ମୋର ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରିବି, ସେମାନଙ୍କ ଜୀବନରେ ମୂଲ୍ୟବୋଧ ଶିକ୍ଷା ଦେବି, ସେମାନଙ୍କର ଆଗାମୀ ଦିନଗୁଡ଼ିକୁ ସଫଳ କରିବାରେ ମୁଁ ସାହାଯ୍ୟ କରିବି, ଆମ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଆମର ପାଇପାରିବେ। ଧନ୍ୟବାଦ।